ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଯେଉଁ ନାରୀ ପରପୁରୁଷଙ୍କ ସହ ମିଶିଥାଏ, ଯେଉଁ ନାରୀ ବାପା ମାଙ୍କ କଥାରେ ତୁମକୁ ସନ୍ଦେହ କରେ, ଯେଉଁ ନାରୀ ତୁମ ପଇସା ଓ ଭଲ ପାଇବାର ମୂଲ୍ୟ ବୁଝେ ନାହିଁ, ସେଭଳି ନାରୀକୁ ବହୁତ ଶୀଘ୍ର ତୁମ ଜୀବନରୁ ଦୂରେଇ ଦେବାକୁ ଚେଷ୍ଟା କର। ନଚେତ୍ ଆପଣ କାଙ୍ଗାଳ ହେବାରୁ ଆପଣଙ୍କୁ କେହି ବି ରକ୍ଷା କରିପାରିବେ ନାହିଁ। ବନ୍ଧୁଗଣ, ଯିଏ ଅନ୍ୟର ହକ୍ ଓ ଖୁସି ଛଡ଼ାଉଛି, ସେ ନିଜ ଜୀବନ ପାଇଁ କଣ୍ଟା ବିଞ୍ଚୁଛି। ଏହି କଣ୍ଟା ଗୁଡ଼ିକ ଦିନେ ତା ପାଇଁ ଭୀଷ୍ମଶଯ୍ୟା ହୋଇ ରହିବ। ବନ୍ଧୁଗଣ, ପ୍ରତି ମିନିଟରେ କେହି ନା କେହି ଏ ଦୁନିଆ ଛାଡ଼ି ଯାଉଛନ୍ତି, କିନ୍ତୁ ଆମେ ଜାଣିପାରୁନା ଯେ ଆମେ ମଧ୍ୟ ଏହି ଲାଇନରେ ଅଛେ। ତଥାପି ଏ ଜୀବନରେ ଏତେ ହିଂସା, ବାଦ, ଅହଙ୍କାର କ'ଣ ପାଇଁ? ବନ୍ଧୁଗଣ, ଜୀବନରେ କିଛି ବି ସହଜରେ ମିଳିନଥାଏ। କଠିନ ପରିଶ୍ରମ ଦ୍ୱାରା ହାସଲ କରିବାକୁ ପଡ଼ିଥାଏ। ଗଛ କେବେ ବି ଡାଳ କାଟିଲେ ଶୁଖି ନଥାଏ। ଗଛ ସବୁବେଳେ ଚେର କାଟିଲେ ହିଁ ଶୁଖିଥାଏ। ଠିକ୍ ସେହିପରି ମଣିଷ ନିଜର କର୍ମ ଦ୍ୱାରା ନୁହେଁ, ବରଂ ନିଜର ଛୋଟ ଭାବନା ଓ ଭୁଲ ବ୍ୟବହାର ଦ୍ୱାରା ହାରିଥାଏ। ବନ୍ଧୁଗଣ, ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ବନ୍ଧୁଗଣ, ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ବନ୍ଧୁଗଣ, ରାତି ଯେତେ ଅଧିକ ଅନ୍ଧାର ହୋଇଥାଏ, ତାରାମାନେ ସେତେ ଅଧିକ ଚମକିଥାନ୍ତି। ଦୁଃଖ ଯେତେ ଗଭୀର ହୋଇଥାଏ, ଈଶ୍ୱର ସେତେ ଅଧିକ ନିକଟରେ ଥାଆନ୍ତି। ସେଥିପାଇଁ ପ୍ରତ୍ୟେକ ଅନ୍ଧାର ରାତି ପରେ ସକାଳ ଆସିବା ନିଶ୍ଚିତ, ଏବଂ ପ୍ରତ୍ୟେକ କଷ୍ଟକର ପରିସ୍ଥିତି ପରେ ଭଲ ସମୟ ଆସିବା ନିଶ୍ଚିତ। ବନ୍ଧୁଗଣ, ଜୀବନରେ ଗୋଟିଏ କଥା ମନେ ରଖିଥିବେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ବନ୍ଧୁଗଣ, ରାତି ପାହିଗଲା ପରେ ଯେପରି ସକାଳ ଆସେ, ସେହିପରି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଯାଏ। ବନ୍ଧୁଗଣ, ପଥର ମାଠିଆ ଉପରେ ପଡ଼ୁ କି ମାଠିଆ ପଥର ଉପରେ ପଡ଼ୁ, କ୍ଷତି ତ ମାଠିଆର ହିଁ ହୋଇଥାଏ। ସେହିପରି ଆପଣ ଦୁଷ୍ଟ ଚରିତ୍ର ଲୋକଙ୍କ ସାଥିରେ ଥାଆନ୍ତୁ ବା ସେମାନେ ଆପଣଙ୍କ ସାଥିରେ ଥାଆନ୍ତୁ, କ୍ଷତି ତ ଆପଣଙ୍କର ହିଁ ହେବ।